କେମ୍ ଅଛ? ମୁଁ ଜାଣିଛି ଆପଣମାନେ ଭଲ ଅଛ। ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି ଅନୁଭବ ମହାନ୍ତିଙ୍କର ଅପକମିଂ ଧମାକେଦାର ପେନ୍ ଇଣ୍ଡିଆ ଲେବୁଲ ମୁଭି ରାବଣ ମୁଭିର ଅପଡେଟ। ମାନେ ଅନୁଭବ ମହାନ୍ତିଙ୍କର ରାବଣ ମୁଭିର ଆପଣମାନେ ଜାଣିଥିବେ ଡିକ୍ଲାର ହେଇଛି କି ଟିଜର ଆସୁଛି January 25। ଆପଣମାନେ ତ ବହୁତ ହି ଏକ୍ସାଇଟେଡ୍ ଥିବେ। ତା ସହିତ ଆପଣମାନଙ୍କୁ କହୁଛି ସେ ଟିଜର ପାଇଁ କି ଭଏସ୍ ଡବିଂ ଚାଲିଛି ଏବଂ ସେ ଭଏସ୍ ଶୁଣିଲେ ଆଜ୍ଞା ଆପଣମାନଙ୍କର ବି ଲମ ଛିଡ଼ା ହେଇଯିବ। ଏତେ ଦମ୍ ଅଛି ସେ ଭଏସ୍ରେ। ପୁଣି ଥରେ ଅନୁଭବ ମହାନ୍ତିଙ୍କର ସେଇ ଡାଇଲଗ୍, ସେଇ ଅଗସ୍ତିଆର ଡାଇଲଗ୍, ସେଇ ବେବି ମୁଭିର ଡାଇଲଗ୍ ପରି ପୁଣି ଥରେ ରାବଣ ମୁଭିର ଡାଇଲଗ୍ ଖାଲି ଓଡ଼ିଶାରେ ନୁହେଁ ସାରା ଭାରତରେ ରାଜ କରିବ। ମୋର ଖାଲି ଅପେକ୍ଷା January 25 ଏବଂ ଆପଣମାନେ ବି ଅପେକ୍ଷା କରିକି ରହିଥିବେ ମୁଁ ଜାଣିଛି। ତ ଅନୁଭବ ମହାନ୍ତିଙ୍କର ରାବଣ ମୁଭିକୁ ନେଇକି ଆପଣମାନେ କେତେ ଏକ୍ସାଇଟେଡ୍ ତଳେ କମେଣ୍ଟ କରିବେ। ଏବଂ ଇଏ ମୁଭିଟି ମୋତେ ଲାଗୁଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଦମନ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ଦେବ ଯେଉଁଟାକି ଆମକୁ ରିହାତି ଲାଗିବ। ତ ତଳେ କମେଣ୍ଟ କରିବେ। ଦେଖାଅ ନେକ୍ସଟ ଦେବେନ୍ଦ୍ର ଜୟ।